ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଯାଉଛି ଆମର ସୁଆଁ ଚାଷ ଦେଖିବା ପାଇଁ। ଆଉ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି। ତ ତୁହାକୁ ତୁହା ବର୍ଷା ଆସିଯାଉଛି, ଏଥିପାଇଁ ଘରୁ ବାହାରି ହେଉନି। ଆଜି ଟିକେ ମୁଁ ଯାଉଛି, ଆଜି ଦେଖେଇଦେବି ଆପଣମାନଙ୍କୁ ଆମର ସୁଆଁ କେମିତି ଅଛି। ମାଣ୍ଡିଆରେ ତ ବହୁତ ଘାସ ବାହାରି ଯାଇଛି। ସୁଆଁ କେମିତି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ବାଟରେ ଅଛି, ଏଟା ଯାଉଛି, ଦେଖିବା କ'ଣ କେମିତି ଅଛି। ଆଉ ଆମ ଆଡ଼େ ତ ସାଙ୍ଗମାନେ, ଚାଷବାସ ଏମିତି କିଛି ନ କରିଲେ ଚଳି ହେବନି। ସବୁବେଳେ ଆମର କୌଣସି ନା କୌଣସି ଚାଷ ଆମେ କରିଥାଉ। ଆପଣମାନେ କ'ଣ କେମିତି ଚାଷ କରନ୍ତି ଆପଣଙ୍କ ସାଇଡ଼୍ରେ, କମେଣ୍ଟ ମାଧ୍ୟମରେ ବତାଇବେ। ଆମର ତ ଧାନ, ମାଣ୍ଡିଆ, ବାଜରା ସବୁ କରାହୁଏ। ଆପଣମାନଙ୍କ ଏରିଆରେ କ'ଣ କ'ଣ ସବୁ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଯାଉଛି, ଏଟା ମୁଁ ବାଟରେ ଅଛି। ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇଦେବି ଆମର ସୁଆଁ ଚାଷ କେମିତି ହେଇଛି। ଏଇଟା ହେଉଛି ଆମର ସୁଆଁ। ମୁଁ ପହଞ୍ଚିଗଲି। ଦେଖନ୍ତୁ ଆପଣମାନେ, ଏଇଥିରେ ଆମର ସୁଆଁ ଚାଷ ହୋଇଛି। ଏତେ ବଡ଼, ଏତେ ବଡ଼, ସେତେ ବଡ଼ ଲମ୍ବି ରହିଛି ଏ ଗୁଡ଼ାଟା। ଗୁଡ଼ାଟା ବି 2 ଏକର ଖଣ୍ଡେ ହୋଇଯିବ। ଦେଖନ୍ତୁ ଆପଣମାନେ, ଆପଣମାନଙ୍କ ଏରିଆରେ ସୁଆଁ ଚାଷ କରନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର କ'ଣ କେମିତି ଭଲ ହେଇଛି ନା କେମିତି ହେଇଛି? ଆମର ତ ଏଥିରେ ବି ଟିକେ ଟିକେ ଘାସ ହୋଇଯାଇଛି। ଏତେ ହୋଇନି, କିନ୍ତୁ ଟିକେ ଟିକେ ହୋଇଯାଇଛି। ଦେଖନ୍ତୁ, ଏତେ ହୋଇନି। ସେ ମାଣ୍ଡିଆରେ ବହୁତ ଘାସ ହୋଇଯାଇଛି, ସୁଆଁରେ ଏତେ ହୋଇନି। ସୁଆଁ ଭଲ ଦେଖାଯାଉଛି। ଏତେ ବଡ଼ ଗୁଡ଼ାଟେ ଅଛି, ଦେଖନ୍ତୁ ଆପଣମାନେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଜି ପାଇଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।